ସମସ୍ତେ ଭଲରେ ପାଠ ବି କରିପାରୁଥିବ, ଘରେ ସମୟ ପାଉଛ, ସ୍କୁଲ ଆସୁଥିଲ ଖରାବେଳେ ଶୋଇପାରୁଛ, ସମୟ ପାଉନଥିଲ ମାନେ ସମୟ ଭଲ ପାଉଛ, ସବୁ ତାକୁ କୋଶ୍ଚିନ୍ ଆନ୍ସର ସବୁ କରିଦବ। ଆଉ ଯଦି ନ କରିଥିବ ତାପରେ ସ୍କୁଲ ଖୋଲିଲା ପରେ ତୁମେ ଜାଣିଛ। ଆଚ୍ଛା, ତମେ ତେଣୁକରି ତମେ ସବୁ ତ କୋଶ୍ଚିନ୍ ଆନ୍ସର ତାକୁ କରିଦବ। ଯଦି ଯିଏ ନ କରିଥିବ ଖାତାରେ ଖାତା ଚେକ୍ କରାଯିବ, ତା ପାଇଁ ପନିସମେଣ୍ଟ ହେଲା। ତମେ ପିଲାମାନେ ସମସ୍ତେ ମାମା ପାଖରେ ବସି ଯେତେ କୋଶ୍ଚିନ୍ ଆନ୍ସର ଯିଏ ଗୁରୁମାନଙ୍କୁ ଯିଏ ଯାହା ଦେଉଛନ୍ତି ସବୁ ତକ କରିଦେଇଥିବ ଖାତା ଏ ଚେଟରୁ ଖାତାରେ ପ୍ରତି ଖାତାରେ କରିଥିବ। ହିନ୍ଦୀ ଦିଆଯାଉଛି ହିନ୍ଦୀ ଖାତା ଜାଗାରେ ରହିବ, ଇଂଲିଶ ଦିଆଯାଉଛି ଇଂଲିଶ ଖାତା ରହିବ, ସବୁ ଯେଉଁ ସବଜେକ୍ଟ ଯାହା ଦିଆଯାଉଛି ସବୁ ଖାତାରେ ସମସ୍ତେ କରିବ। ଯଦିଓ କେଉଁମାନଙ୍କର ଖାତା ନାହିଁ ତାହେଲେ ସ୍କୁଲ ଅଛି ଖାତା ନେଇ ଯିବ, କିନ୍ତୁ ଖାତାରେ ପ୍ରଶ୍ନ ତ ସବୁ କରୁଥିବ। ଆଚ୍ଛା ପିଲାମାନେ, ଆମେ କରିଥିଲେ ରିଭିଜନ ୱାନ କଥା ଥିଲେ ଇଂଲିଶ, ଏବେ ରିଭିଜନ ଟୁ କରିବା ହେଲା। ରିଭିଜନ ଟୁ ପ୍ରଥମେ ଆମର କରିବା ୱାନ ନମ୍ବର ଫିଲ୍ ଇନ୍ ଦ ବ୍ଲାଙ୍କ। ଆଚ୍ଛା, ତମର ବିଷୟ ବହି ଦେଖିବ, ବହିରେ ଫିଲ୍ ଇନ୍ ଦ ବ୍ଲାଙ୍କଟା ଅଛି। ତମେ ଯଦିଓ କୋଶ୍ଚିନ୍ କିଛି ନ ପଢିପାରୁଛ କି ଦେଖାଯାଉଥିବ ତାହେଲେ ବହି ଫଲୋ କରିବ। ବହି ଫଲୋ କଲେ ବହିରେ ସବୁ କୋଶ୍ଚିନ୍ ଆଉ ଆନ୍ସର ସବୁ ଅଛି। ଦ ଫକ୍ସ ସେଡ୍, ଦ ଫକ୍ସ ସେଡ୍, ଦ ଫକ୍ସ ସେଡ୍ ଡ୍ୟାଶ୍ ଏ ଗ୍ରେଫି pretty little detail only I am afraid I do not dash oil dash oil do on do my dash ready dash ready and dash and a dash ready dash and a see see the again the again a g a i n again please p a e a dashy again please pila mane sabai one number ro gas ko likhi dela pili to na କୋଶ୍ଚିନ୍ ସବୁ ଲେଖା ସରିଗଲା, କାମ କ'ଣ ସରିଗଲା। ଆଚ୍ଛା, ସମସ୍ତେ ଲେଖିଦେଲ ଖାତାରେ, ଖାତାରେ ତ କୋଶ୍ଚିନ୍ ଭଲ ଭାବେ ପିଲାଙ୍କୁ ଲେଖିଦିଅ, ତାପରେ ପଢ ଏଇଟା କୋଉ ବିଷୟକୁ ଆସିଅଛି। ଏଠି ଯୋଉ ଦେଖିଲା ଦ ଫକ୍ସ ସେଡ୍ ଡ୍ୟାଚ୍ ଏ ପ୍ରେଟି, ତାହେଲେ ଡ୍ୟାଚ୍ ଏ ପ୍ରେଟି ଆମେ ଏଠି କ'ଣ ଛାଡ଼ିଲେ ସେଗୁଡ଼ିକ ଏଠି ପକେଇଲେ ଆମେ ଲେଖିଦେବା। ଏମିତି ସମ୍ପୂର୍ଣ୍ଣ କୋଶ୍ଚିନ୍ ତାକୁ ଲେଖିଦେଲେ ତାପରେ ଆମେ ଆନ୍ସର କରିବାକୁ ସୁବିଧା ହବ। ଆଉ ତମେ ଇଏ ଗୋଟିଏ ଲେଖୁଥିବ କୋଶ୍ଚିନ୍, ତାପରେ ପୁଣି ବସ୍ କରୁଥିବୁ କରିକି ପୁଣି ଇଏ କରୁଥିବ ଅସୁବିଧା। ଏକ କାମ କୋଶ୍ଚିନ୍ ତ ସବୁ ଲେଖିଦ ଫିଲିଂ ତ ତାଙ୍କ ତ ଅଛି, କିଛି ଅସୁବିଧା ନାହିଁ। ତେଣୁ ସମ୍ପୂର୍ଣ୍ଣ ଏକ ଦଳ କୋଶ୍ଚିନ୍ ଲେଖିଦେବ, କୋଶ୍ଚିନ୍ ଲେଖିଲା ପରେ ସତକ ଫିଲିଂ ତ ଗୁଡା କରିବ। ଆଚ୍ଛା, ଅନୁମାନ କରିବ, ଯଦିଓ କିଛି ଭୁଲ ହେଇଗଲା ପଛରେ ପୁଣି କରେକ୍ସନ କରିବ, କିନ୍ତୁ କ'ଣ କରିବ ସମ୍ପୂର୍ଣ୍ଣ ମନକୁ କରିବ, କିଛି ଦେଖିବନି କି କାହାକୁ ପଚାରିବନି। ନଚେତ ତମେ କରି ଲେଖି ସାରିଲା ପରେ ଏଇଟା କ'ଣ ଆନ୍ସର ହବ, ଯଦି ଏଇ ଆନ୍ସର ମୁଁ ଏଇଆ କହୁଛି ଠିକ କିଛି ଭୁଲ ଅଛି ଦେଖିବ, ଦେଖିଦେଲା ପରେ ଯଦିଓ ଭୁଲ ଥାଏ ତୁମେ ଆଉ ଦେଖିଦେବ କରେକ୍ସନ କରିବ, କିନ୍ତୁ ନିଜେ ନିଜେ ମନକୁ କରିବ ନ ପଢିକି ଦେଖିଦେବ ଆନ୍ସର କରନ୍ତି ଦେଖିଦେବ ଆକୁ କରିଦେବ ତାପରେ ଆଉ ତାପରେ ମନେ ନଥିବ ତେଣୁ ଭୁଲିଯିବ। ତେଣୁ କରି କ'ଣ କରିବ, ଆଗ କୋଶ୍ଚିନ୍ ଗୁଡାରେ ପଢିବ, ତାର ଆନ୍ସରଟା କରିବ, ଆନ୍ସର ଠିକ ଅଛି ଭୁଲ ଅଛି ପୁଣି ଥରେ କରେକ୍ସନ ନ କରିବ କିନ୍ତୁ ଦେଖିକି ପାରିବନି। ଆଚ୍ଛା ପିଲା, ସମସ୍ତେ ଲେଖି ଦେଇଥିବ, ଲିଭାଇ ଦେବା ଥର ଆମକୁ ଏଇ
क्वेश्चन नंबर दिया जाय छी है ना तमहु के क्वेश्चन नंबर दिया जाय छी तमे क्वेश्चन आंसर खाता रे करिछ तनो करे सेम क्वेश्चन खाली रिवीजन नंबर हो जे तमरो मन रे छी ने त पढिछ कि नै तमे तमरो आउ थरे क्वेश्चन आंसर नंबर सब करिबो अच्छा पले हम फ्रीज नंबर आंसर गेला एबे दबा आंसर द क्वेश्चन ए नंबर व्हाट Does snap mean? What does snap mean? B snap mean? Why is it? Boat and cat,
पत्र थैंक यू पिलाने।